ଦେଖନ୍ତୁ, ବାପା ମା କଷ୍ଟ କରି ପିଲାକୁ କେମିତି ମଣିଷ କରନ୍ତି, କିନ୍ତୁ ସମାଜ କଣ ବୁଝେ? ଏଇ ବାପା ଯେତେବେଳେ ପିଲାଟିଏ ସ୍କୁଲରୁ ଫେରୁଛି, ହାତ ମଇଳା ହେଇଥାଉ, ତା ସିଆଇ ଲାଗିଥାଉ, ଚକ ଲାଗିଥାଉ, ବାପା ଖାଇ ବସିଛି, କଂସାରେ ହାତ ବୁଡେଇ ଦେଲା। ମା ତାକୁ ଧମକେଇବ, କାହିଁ କଂସାରେ ହାତ ବୁଡେଇଲୁ, ହାତ ଧୋଇନୁ? ହଉ ହଉ, ମୋ ପୁଅ ଖାଉ। ମାଛ ଝୋଳ ହେଇଛି, ମାଛ କଣ୍ଟା ଛଡେଇ ପିଲାକୁ ପେଟେ ଭାତ ଖୁଆଇଦବ ବାପା, ନିଜେ ଝୋଳ ଲଗେଇ ଭାତ ଖାଉଛି। ମା ଯଦି କହିବ, ସିଏ ତ ସବୁ ଖାଇ ଦେଇଗଲା, ତମେ କଣ ଖାଇବ, ଖଣ୍ଡେ ମାଛ ଦେବି ନା? ରଖିଥା, ସିଏ ରାତିରେ ଖାଇବ। ଏଇ ବାପା ନିଜ ପେଟରୁ କାଟି ପିଲା ପାଇଁ ରାତିକି ସାଇତିଛି, ନିଜେ ଝୋଳ ଲଗେଇ ଭାତ ଖାଇଲା, ମାଛ ଖାଇଲାନି, ମୋ ପୁଅ ଖାଇବ। କିନ୍ତୁ ଏ ପୁଅ ଯେତେବେଳେ ବଡ ହବ, ସ୍ତ୍ରୀ ଲିକି ବେଡ ଭିତରେ ବସି ଘର ଭିତରେ କବାଟ ଆଉ ଯେଇ ଦର ଆଉଜା କବାଟ କରି ରୋଲ ପକୋଡା ଖାଇବ, ମା ସେଇଠି ପିଣ୍ଡାରେ ବସିଥିବ ଯେ ଆଳୁ ଚପଟେ ମଧ୍ୟ ଦବନି, ବୋପାକୁ ଦବନି କି ମାକୁ ଦବନି। ଏ ସମାଜଠୁ ହୀନ ଆଉ ଜଗତରେ କିଏ ଅଛି? ତାହେଲେ ବାପା ମା ସେବା ଯୋଉ ମଣିଷ ଚିହ୍ନିନି ନା, ବାପା ମାକୁ ଯୋଉ ପୁଅ ଚିହ୍ନିନି, ସେ ପୁଅ ଆଜ୍ଞା କାହାରି ନୁହଁ। ଯେ ବାପା ମାର ନୁହଁ, ସେ ଆଉ କାହାର ହବ? ସେ କାହାରି ନୁହଁ।